ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖିକି ତ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଉଲକୋବି। ଚାଲନ୍ତୁ ୟାର ଗୋଟେ ନୂଆ ରେସିପି ବନେଇବା। ତ ଏଥିପାଇଁ ମୁଁ ତାକୁ କାଟି ଦେଇଛି, ନୁହେଁ ବଡ଼ ନୁହେଁ ସାନ, ମିଡ଼ିୟମ୍ ପିସ୍ କରିକି ତାକୁ ଲମ୍ବା ଲମ୍ବା କରି କାଟିଦେବେ। ତ ତାପରେ ମୁଁ ଏଇଠି ଗୋଟେ କରେଇରେ ପାଣି ନେଇଛି, ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ସିଝେଇବା ପାଇଁ ଦେଇଦେବି। ସିଝେଇବା ଆଗରୁ ପାଣିରେ ହଳଦୀ ଦେଇଦେଲେ କ'ଣ ହୁଏ ନା, ସେଇଟା ଭଲ ଭାବରେ ତା ଭିତରେ ଭେଦି ଯାଇଥାଏ। ତ ଏପଟେ ମୁଁ ମସଲା ରେଡ଼ି କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲ୍କୁ ଆସୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମର ଫାଇନାଲି ଆଳୁ ସିଝି ଯାଇଛି ଭଲସେ। ତ ତାକୁ ମୁଁ ଭଲ ଭାବରେ ସେଠୁ ଛାଙ୍କି ନେଉଛି। ଛାଙ୍କି ନେଇ ଗୋଟେ ଶୁଖିଲା ଜାଗାରେ ମେଲେଇକି ରଖିଦେବି, କାହିଁକିନା ସେଥିରୁ ପୁରା ପାଣି ବାହାରିଯିବା ଦରକାର। ସାଧାରଣତଃ ପିଲାମାନେ ଏଇଟାକୁ ଖାଇବା ପାଇଁ ଭଲ ପାଆନ୍ତିନି, ତ ସ୍ପେଶିଆଲି ରେସିପିଟା ତାଙ୍କ ପାଇଁ। ତ ଫ୍ରେଞ୍ଚ ଫ୍ରାଇଜ୍ର ନ୍ୟୁ ଭର୍ସନ୍, ଏମିତି ଭାବରେ ତାଙ୍କୁ ଏସବୁ ପ୍ରୋଟିନ୍ ଫୁଡ଼୍ ଖୁଆଇ ମଧ୍ୟ ପାରିବ। ତା ଦେହରେ ଟିକେ ଲୁଣ ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡି ଦେଇଦେଲି। ହଳଦୀ ତ ଆଗରୁ ଦେଇଥିଲି, ଆଉ ଟିକେ ଜିରା ଗୁଣ୍ଡି, ଧନିଆ ଗୁଣ୍ଡି, ଗରମ ମସଲା ଟିକେ ଦେଇଦେଲି, ଚିକେନ୍ ମସଲା ଟିକେ ପକାଇଦେଲି, ଆଉ ଟିକେ ଆରାରୁଟ୍ ଦେଇଦେଲି, ଆଉ ମସଲା ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ତା ସହିତ ଗୋଳେଇ ଦେଲି। ତାକୁ ଭଲ ଭାବରେ ଗୋଳେଇଲା ପରେ ତାକୁ ମୁଁ କିଛି ଟାଇମ୍ ରଖିଦେଇଥିଲି ମ୍ୟାରିନେଟ୍ କରିକି। ତ ଏପଟେ ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଗ୍ୟାସ୍ରେ। ତ ଏବେ ତେଲ ଦେଇ ଦେଉଛି ତାକୁ ଛାଙ୍କିବା ପାଇଁ। ତେଲ ଏବେ ମୋର ଗରମ ହେଇଗଲାଣି। ତାପରେ ମୁଁ ସେଇ ରଖିଥିଲି ଯେଉଁଟାକୁ, ତାକୁ ପକାଇ ଦେଉଛି। ଏମିତି ଧୀରେ ଧୀରେ କରି ନାଡ଼ିବେ, କାହିଁକିନା ଆମର ଆଗରୁ ତ ସିଝି ଯାଇଛି ଉଲକୋବି, ସେଟା ଲାଲ ଲାଲ ପଡ଼ିବା ଯାଏଁ ତାକୁ ଟିକେ ନାଡ଼ୁଥିବେ। ଏବେ ଆମର କମ୍ପ୍ଲିଟଲି ହେଇଗଲାଣି। ତ ୟାକୁ ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଆଉ ଟିକେ ଚଟଣି ସାଙ୍ଗରେ ଖାଇଲେ ଆହୁରି ବେଶୀ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। Thank you, Jay Jagannath.